ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍ ୟୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ, ସବୁ ସାଙ୍ଗମାନେ ଆସିକି ପହଞ୍ଚି ଯାଇଛୁ, ଯେହେତୁ ଗେଟ୍ ଟୁଗେଦର ଆଜି ଅଛି। ଆମର ସଞ୍ଜୟ ହିରୋ ମାନେ ଜୟ ହିରୋ, ସେ ଥଣ୍ଡା ହେଇଯାଇଛି, ଏତେ ହେଉଛି। ଆଉ ମୁଁ ଆଗୁଆ ଆସିକି ଟିକେ ଏଇ ଜାଗାଟା ପ୍ଲେସ୍ ପୁରା ସଫାସଫି କରିଦେଇଛି। ମୁଁ ଏଇ ଟାଇମ୍ରେ କିଏ ବ୍ଲଗ୍ କରୁଛି, କିଏ ଭିଡ଼ିଓ ମୋର କିଏ କରିବ? ତ ସମସ୍ତେ ଆସିକି ପହଞ୍ଚି ଧୀରେ ଧୀରେ ଆସିକି ସମସ୍ତେ ପହଞ୍ଚି ଯାଉଛନ୍ତି। ତିନି ଆମ ସାଙ୍ଗ ସିଏ ଆଣିକି ଆସିଥିଲା, ହାରି ଟ୍ରାକ୍ଟର୍ରେ ସବୁ ସାମାନ ସବୁ ଆଣିକି ଆସିଥିଲା, ଆପଣ ଦେଖିଲେ ସବୁ। ତ ଆଗକୁ କ'ଣ କ'ଣ ହେଉଛି, କେଉଁ ପିଲାମାନେ ସବୁ ଆସୁଛନ୍ତି ମାଆ ମହିଷାସୁରଙ୍କ ପୀଠକୁ, ତ ଆପଣ ଦେଖିପାରିବେ। ଆଉ ଆଜି ତା ବ୍ଲଗ୍କୁ ପୁରା ଫୁଲ୍ ଏନ୍ଜୟ କରିବେ। ଆଉ ଡ୍ରାଇଭର କିଏ? ସେ ଡ୍ରାଇଭର ତ ମୋ ବାପା ନା କହିଲା, ମୋ ବାପା ଯା, ତୁମର ବଡ଼ ବାପା ଥିବୁ ଆଜି କଣ ତିନିଆ ଝିଅ ବାହାଘର ହେଲାଣି, ସବୁ ଚାଲିଛି ସଫାସଫି କରିଦେଇଛି। ଏଠି ଯୋଉ ବରଯାତ୍ରୀ ଆଇଲେ ଭୋଜି ଖାଇବେ ହେଲା, ଏତିକି ଟିକେ ମୁଁ ଜଗିଛି। ମୁଁ କେତେ ଅର୍ଡର ଦଉଛି ଦେଖ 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 ଜୟ ଝିଅ, ତିନିଆ ଝିଅ, ସମସ୍ତେ ସବୁ ଝିଅ ପୁଅଙ୍କର ସମସ୍ତେ ବାହାଘର ଆଜି, ସବୁ ସାଙ୍ଗସାଥି ଆଜି ଆସିବେ। ଆରେ ମୁଁ କିଛି କହୁନି, ତାହେଲେ ତମେ ହେଲେ କିଛି ତ କରୁଛ ନା କାମ? ଏଠି ସବୁ ମଟର ଛୁଆଛୁଆଡ଼ି କରୁଛି, ମୁଁ କେତେ କାମ ଶସ୍ୟ ହେଇଗଲାଣି, ମୁଁ ବ୍ଲଗ୍ କରିପାରିନଥିଲି। ଏ ବଚପନ ଫ୍ରେଣ୍ଡ ତ ଆମେ ଜାଣିଥିବି, ପୂର୍ବରୁ ବି ଦେଖିଛନ୍ତି ଅଶୋକ, ଆଉ ସମସ୍ତେ ଦୁଇ ଜଣ କାମରେ ଯାଇଛନ୍ତି। ତିନିଆ ଯାଇଛି ଚିକେନ୍ ଆଣିବା ପାଇଁ ଯାଇଛି, ଆଉ ଆନନ୍ଦ ସେମାନେ ଯିଏ ଯାହା କାମରେ ସବୁ ଯାଇଛନ୍ତି, ସେମାନେ ଆସି ପହଞ୍ଚିବେ। ବକ୍ସ ବି ଆମର ଅଛି, ଆମେ ବଜାଉନୁ କାହିଁକି, ମୋର କପିରାଇଟ୍ ପଳେଇ ଆସିବ, ତ ସେଥିପାଇଁ। ଆଉ ଭାଇନା ସେପଟେ ରୋଷେଇ କରୁଛନ୍ତି, ମୁଁ ବି ସେଠି ଯିବି ତାଙ୍କ ପାଖକୁ, କ'ଣ କ'ଣ ସବୁ ଆଇଟମ୍ ସବୁ ହେଉଛି ଦେଖିବେ। ସାଙ୍ଗମାନେ ଆସିବା ପାଇଁ ବହୁତ ମାନେ ଏକ୍ସାଇଟେଡ୍ ଅଛି, ଦେଖିବି ଦୀର୍ଘ 12-13 ବର୍ଷ ପରେ। ନାଇଁ କେତେ ବର୍ଷ ପରେ? ହଁ 12-13 ବର୍ଷ ହେଇଯିବ। ସମସ୍ତଙ୍କ ବନ୍ଧୁମିଳନ ହେଉଛି, କିନ୍ତୁ ଆମ ବନ୍ଧୁମିଳନ ହେଇନଥିଲା, ଆଉ ଲାଗିଛୁ ଏଥରଟା ମାନେ ପିଲା ଯେତିକି ଆସିବେ ନେକ୍ସଟ ବର୍ଷ ଆହୁରି ବହୁତ ପିଲା ଆସିବେ ବୋଲିକି, ଗ୍ୟାଦରିଂ ହେବେ ବୋଲିକି ବହୁତ ଆଶା ରହିଛି। ଡେଡିକେସନ ଯୋଗୁଁ ଏଇଟା ସକ୍ସେସ ହେଇପାରୁଛି? ନାଇଁ କିଛି ନାହିଁ, ସମସ୍ତଙ୍କ ସହଯୋଗରୁ ହେଲେ ଏକା ନୁହଁ, ମୁଠା ଯଦି ଅନେକ ହବ ନାଇଁ କି ସମସ୍ତଙ୍କର, ତାହେଲେ ଠିକ ହେବ, ଏକତା ହିଁ ବଳ। ମାନେ ସମସ୍ତେ ଆମେ ଯଦି ଏକ ଯିବା, ଆଉ ସବୁ ପିଲା ଯିଏ ବି ଯୋଉଠି ଥିବେ ସମସ୍ତେ ଆସିକି ପହଞ୍ଚିବେ। ବେଶୀ ଗପିବାନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କୋଉ କୋଉ ସାଙ୍ଗ ସବୁ ଆସୁଛନ୍ତି, କ'ଣ ସବୁ ଏନ୍ଜୟ ହେଉଛି, ମଜା ମସ୍ତି ଫୁଲ୍ ଆଜି ଅଛି, ବହୁତ ଦିନ ପରେ ସାଙ୍ଗ ଆସିବେ ନା। ତ ଏପଟେ ମସଲା, ଏପଟେ ଚିଲି କୋବି ପୁରା ରେଡି ଚାଲିଛି, ଛଣା ଛଣି ମସଲା ଜିନିଷ ରେଡି ହେଉଛି। କିଏ ପାମ୍ପଡ଼ ବିକୁଥିଲା? 2 ଟଙ୍କା ଆଉ ନାହିଁ 2 ଟଙ୍କା, ସେ ବାବାଜୀ ବିଡ଼ା ବିକୁଥିଲା 2 ଟଙ୍କା, ଏବେ 5 ଟଙ୍କା 10 ଟଙ୍କା। ଭାଇ ତାକୁ ଧମକେଇଲେ ଜାନିଆ ଜାନିଆ, ତମେ ତ ମୁଣ୍ଡିଆ ମାରିବାକୁ କହୁଥିଲୁ ନା, ସତ କଥା କହ, ଓଢ଼ଣା ହେଇଟି ଦେଇଦେଇକି ମୁଣ୍ଡିଆ ମାରିକି କହୁଥିଲୁ ନା, ମୁଣ୍ଡିଆ ମାରେ ମୁଣ୍ଡିଆ ମାରେ ମତେ। ମୁଁ ରାତି ଯାଇଥିଲି ଛଡ଼େଇଦେଲୁ, କଣ କହୁଛୁ କଣ କହିଲୁ, ହଁ ଚାଲ ଘରେ ଚାଲୁ। ବାକି ଥିଲା ପ୍ରତିମା କାଟିବା ପାଇଁ, ପ୍ରତିମାର ଥିଲା ବାକି ଓଲା ସାର ଦିନ ରାତି ସେପଟେ ମୁଁ ମେସିନ୍ ଚଲଉଛି, ଏଠି ପୁଣି ଆଇନି ମତେ କଟା କାଟି କରେଇଲି। ମୁଁ ଏତକ ଜିନିଷ କାଟିଛି, ମୋର କିଛି ହେଇନି ପୁଅ ପିଲାଟେ, ମୋର ବା ହଁ ଭୁଲି ଯାଇଛି, ମୁଁ ଶୋଇକି ଏଇଟା ଅଫ୍ କରେ।
ହଁ ଯେ ଫଟୋଗ୍ରାଫରଟା ଏତେ ଜଲ୍ଦି କାହିଁକି ଆସିଲେ ରୀତାକୁ ଚିହ୍ନି ପାଇଲେନି କେହି ଆପଣଙ୍କ ପରିଚୟଟା ମ୍ୟାଡାମ ଆପଣଙ୍କ ପରିଚୟଟା ନାଇଁ ନାଇଁ ଆପଣ ସିଏ ମା ନିନି ଏ ସଉଦା ମାନେ ପନିପରିବା ଆଉ ଇଏ ତୁନି ଆମ ତ କ୍ଲାସରେ ସବୁବେଳେ କହିଦେ କ୍ଲାସରେ କାନ୍ଦ ଭିଠିଆ କରିଦେବି yes sir yes madam ha eda eda chal chi chal chi chal chi eda hey chicken na ona gudu chicken na ona gudu asa asa pila ko hajani pila sankhya mane pila sankhya kam mo dekho chi କମି ଯାଇଛନ୍ତି ଆହୁରି ଆସୁନାହାନ୍ତି ହଁ ଜି ରୋଲ ନମ୍ବର ଟୁ ନମିତା ପରିମାଣିକ ପ୍ରତାପ ଭାଇନା ନାହିଁ ଅଛି ଅଛି ଭାଇନା ପାଖରେ ଠିଆ ଯାହାକୁ ଝିଅ ନ ମିଳିଛି ମାଙ୍କ ଆଶୀର୍ବାଦ ଭଲ କମେଣ୍ଟ କଲୁ ଏଇଠି ନିଏ ଆଉ କଣ ରେଡି ଯିବି ସାଙ୍ଗେ ସାଙ୍ଗେ ହାପି ବାର୍ଥଡେ ରିଙ୍କୁ କଣ ମୁଁ ବାଜି ଦେଉଛି ତୁମେ ଗୋଟେ ଫଟୋ ମାର କଣ ଇଏ କଣ ଇଏ କଣ ମୋଦି ମୁଣ୍ଡ ଯାକ ପକେଇଲା କଣ କଲେ ମୋ ଅବସ୍ଥା ଏ ଅବସ୍ଥା ଲମ୍ବାର ବୁଝିଦେଲେ ଆମେ ଟିକେ ବି ବୋଳିଦେବା ନା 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 ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ କହିବି ତତେ କହିବି ରାଜ କହିବି କହିବି ତ ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଦେଖରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ ତ ବହୁତ ପୁରୁଣା ଦିନ କଥା ମନେ ପଡ଼ିଯାଉଛି ପିଲାଦିନର କଥା ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଗୋଟେ ବନ୍ଧୁ ମେଳନର ଆୟୋଜନ କରାଯାଏ ଯାହାକି ଆମର ଦୀର୍ଘ 12 ବର୍ଷ ପରେ ଏଇଟା ଆରମ୍ଭ କରିଛୁ ସମସ୍ତେ କିଏ ମ୍ୟାରେଡ଼୍ କିଏ ଅନ୍ମ୍ୟାରେଡ଼୍ ସମସ୍ତେ ଅଛନ୍ତି ସମସ୍ତେ ଜାଣିଥିବେ ତ ଆଜି ପଚାରି ବୁଝିବା ମାହୋଲ୍ଟି ବହୁତ ଭଲ ଅଛି ବହୁତ ଆଡ଼ୁ ସବୁ ସାଙ୍ଗସାଥି ଆସିଛନ୍ତି ପିଲାବେଳର କ୍ଲାସମେଟ୍ର ସାଙ୍ଗସାଥିମାନେ ଆସିଛନ୍ତି ଏତେ ବାଟରୁ ପହଞ୍ଚନ୍ତି ଆଉ ଗୋଟେ ଗୋଟେ କଲ୍ ଆସି ପହଞ୍ଚିଯାଇଛନ୍ତି ବହୁତ ଖୁସି ଲାଗୁଛି ଚାଲନ୍ତୁ ତାଙ୍କ ସହିତ ମିଶିବା କଥା ହେବା ଆଉ କେମିତି ତାଙ୍କୁ ଆଜି ସବୁ ଲାଗୁଛି ପରିବେଶ ଆଉ ସାଙ୍ଗସାଥି ମିଶିକି କେମିତି କ'ଣ ଲାଗୁଛି ଚାଲନ୍ତୁ ଦେଖିବା ତାଙ୍କ ସହିତ କଥା ହେବା ମୋତେ ତ ବହୁତ ଖୁସି ଲାଗୁଛି ଚାଲନ୍ତୁ ଭାଇ ଗିଫ୍ଟ ଦେବେ ଟିକେ ଆସ କଭର କଭର କରିବା
ତ ଫାର୍ଷ୍ଟ ଯେଉଁମାନେ ଠିଆ ହେଇଛନ୍ତି ତାଙ୍କ ସହିତ କଥା ହେବେ, ପ୍ରତ୍ୟେକ ଆମର ସବୁ ଖାଇ ବସିଛନ୍ତି ଦେଖିଦିଅନ୍ତୁ, ତାପରେ ଯେଉଁମାନେ ଠିଆ ହେଇଛନ୍ତି ତାଙ୍କୁ କହିବା। ଆସ ମତେ ମୋ ପାଖକୁ ଆସ ଏଠିକି। କେମିତି ଲାଗୁଛି ଆଜି? ବହୁତ ବଢିଆ। ଅଲ୍ କ୍ରେଡିଟ୍ସ ଗୋ ଟୁ ରିଙ୍କୁ ଭାଇ। ନାଇଁ ନାଇଁ ରିଙ୍କୁ ଭାଇ ନାଇଁ, ରିଙ୍କୁ ଭାଇ ସମସ୍ତେ ରିଙ୍କୁ ନାଇଁ, ରିଙ୍କୁ ନାଇଁ, ଅଲ୍ କ୍ରେଡିଟ୍ସ ଗୋ ଟୁ ରିଙ୍କୁ ନାଇଁ। ଆପଣଙ୍କ ଘର କୋଉଠି? ଆମ ଘରଟା କୋଉଟା ମୁଁ ଜାଣିପାରୁନି, ମୁଁ ମନେ ପଡ଼ିଲେ ମୁଁ ଆପଣଙ୍କୁ କହିବି। ଆଧାର କାର୍ଡ ଅଛି ତ? ଆଧାର କାର୍ଡ ନାହିଁ, ମୋର ଭୋଟର କାର୍ଡ ଅଛି। ଅଛି ଆଜ୍ଞା। ଆଚ୍ଛା ହଉ ଠିକ୍ ଅଛି। ଆଉ କିଛି ପିଲା ମୋତେ ସେ କିଛି କହିପାରିଲେନି, ତାଙ୍କର ଭୋଟ କାର୍ଡ ଆସିଲା ପରେ ସେ କହିବେ। ହଁ କୋଉ ମାନେ ଅଛି? ହଉ ଟିକେ ଆସ ଜାଣିଗଲେ ପଟ୍ଟନାୟକ ତୋ ନାଁ କ'ଣ ନାଇଁ ତୋ ଜାଣିନି ସେ ଖାଲି ଲାଜ କରୁଛି। ନାଁ କହିଦ। ନାଁ ଦୁର୍ଯ୍ୟୋଧନ ସେନାପତି। ଦୁର୍ଯ୍ୟୋଧନ ସେନାପତି। ନେକ୍ସଟ ଇୟରକୁ ଟିକେ ଭଲ ହବ, ମା ମହିଷା ଶୁଣି ମାଙ୍କ କୃପାରୁ ଏଥର 40 ପାଖାପାଖି ପିଲା ହେଇଛନ୍ତି। ଯଦି ଠାକୁରଙ୍କର ଆଶୀର୍ବାଦ ରୁହେ ତାହେଲେ 80 ପିଲାରେ ଆମେ ପହଞ୍ଚିବୁ ବୋଲି ମାନେ ଆଶା କରୁଅଛୁ। ତେଣୁ ତା ପାଇଁ ରିଙ୍କୁର ଅବଦାନ ବହୁତ ବଡ଼ ଅଛି, ତେଣୁ ନେକ୍ସଟ ଇୟରକୁ ୟାର ଅବଦାନ ବେଶୀ ବଡ଼ ରହୁ। ଆମର 80 ପିଲା ହୁଅନ୍ତୁ ଆମେ ବହୁତ ଖୁସି ହଉ। 80 ପିଲା ଭଡ଼ା ନାହିଁ ନାଇଁ, ସମସ୍ତେ ଆସିବ। ଆଉ ବୁଲୁ ମୁଁ ତାଙ୍କ ପିଲାବେଳେ ସବୁ ତମେ ସୁଭାଷ ତମ ପରିଚୟ ଦେଇଦ। ମୋ ନାଁ ସୁଭାଷ କୁମାର ବେହେରା, ଆଉ ରିଙ୍କୁ ହଉଛି ଆମ ସମସ୍ତଙ୍କର ଡାର୍ଲିଂ। ଆଉ ଡାର୍ଲିଂ ମାନେ ପିଲାବେଳେ। ବହୁତ ବହୁତ ଧନ୍ୟବାଦ। ପ୍ରାୟ 12-13 ବର୍ଷ ପରେ ଆମେ ସମସ୍ତେ ମିଶିଛେ ଆଜି। ଇନ୍ ଇଂଲିଶ ଆସ୍କ ମି କ୍ୱେଶ୍ଚନ୍, ବଟ୍ ୱି ଆର୍ ଭେରି ହାପି। ଆଚ୍ଛା, ମାଇ ସେଲ୍ଫ ସୁଭାଷ କୁମାର ବେହେରା ଆଣ୍ଡ ଆଇ ଆମ୍ ଷ୍ଟାଣ୍ଡିଂ ୱିଥ୍ ମାଇ ଡାର୍ଲିଂ ଟୁଡେ, ୟୁ ନୋ ଆଇ ଆମ୍ ସୋ ହାପି ଆଣ୍ଡ ଏକ୍ସାଇଟେଡ୍। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୟୋର କୋପରେସନ୍ ଆଣ୍ଡ ଲଭ୍। ଥ୍ୟାଙ୍କ ୟୁ ସୋ ମଚ୍, ମୋଷ୍ଟ ୱେଲକମ୍, ଆଉ କମ୍ ବ୍ୟାକ୍ ଏଗେନ୍ ଏଭ୍ରି ଟାଇମ୍ ଏଭ୍ରି ଟାଇମ୍। ନା ଝିଅମାନେ କେହି ଯିବେନି, ସମସ୍ତଙ୍କର ଫଟୋ ଉଠିବ ଯିବେନି। ଆମର ସବୁବେଳେ ଆଗ ଆସି, ସବୁ ସାଙ୍ଗ ଭିତରୁ ଇଏ ଆଗ ଆସିକି ପହଞ୍ଚି, ହଁ ଇଏ ଆସି, ତାପରେ ଆସି ଚୁମକି ଆସି, ତାପରେ ଆସି ଟୁନି ଦେଖି। ମୋ ସାଙ୍ଗର ପୁଅ ନାଁ କହିଲି ତମର? କେମିତି ଲାଗୁଛି ଆଜି ମାମା ମାନଙ୍କ ସାଙ୍ଗକୁ ଦେଖି କେମିତି ଲାଗିଲା? ଆଚ୍ଛା ଖୁସି ତ? ସବୁ ବର୍ଷ ଆସିବ ନା ନାଇଁ ମାମାଙ୍କ ସହିତ? ଦେଖନ୍ତୁ ଚୌଧୁରୀ ପ୍ରଶାନ୍ତ କୁମାର ବେହେରା କ'ଣ କହୁଛନ୍ତି କୁହନ୍ତୁ, କ'ଣ କହିବାକୁ କ'ଣ ଶୁଣିବାକୁ ଚାହୁଁଛନ୍ତି? ଆଉ କେମିତି ଲାଗୁଛି ଆଜି? ଭଲ ଅଛି, ସାଙ୍ଗମାନେ ଆସୁଛନ୍ତି, ଖୁସି ଲାଗୁଛି। ଆଉ ଟିକେ ଭଲ ହେଇଥାନ୍ତା, ଲୋକ ପିଲାମାନେ ବହୁତ ରେସ୍ପନ୍ସିବିଲିଟି ନେଲେନି, ମନ ଟିକେ ଦୁଃଖ ଲାଗୁଛି। ଆଉ 4-5 ରେସ୍ପନ୍ସିବିଲିଟି ନେଇକି କରିଛନ୍ତି, ବାକି ସମସ୍ତେ ହେଇଥିଲେ ଟିକେ ଭଲ ହେଇଥାନ୍ତା। ନେକ୍ସଟ ଇୟରକୁ ସମସ୍ତଙ୍କି ସବୁ ଆମର ସାଙ୍ଗମାନଙ୍କୁ କହୁଛେ, ନେକ୍ସଟ ଇୟରକୁ ସମସ୍ତେ ମିଶିକି ଆରେଞ୍ଜ କଲେ ବହୁତ ଭଲ ହବ। ଥ୍ୟାଙ୍କ ୟୁ ସୋ ମଚ୍, ନିଶ୍ଚିନ୍ତ ଆମେ ଟ୍ରାଏ କରିବା ନାଇଁ ସମସ୍ତେ। ଆଜ୍ଞା, ମୁଁ ଆଉ ଥରେ କହିବାକୁ ଚାହୁଁଛି, ଆମର ରିଙ୍କୁ ନାନୀ ଆଉ ଚୌଧୁରୀ ପ୍ରଶାନ୍ତ କୁମାର ବେହେରା ଅଙ୍କଲ, ଆଉ ଆମର ଦୁର୍ଜନ ସେନାପତି ଆଣ୍ଟି, ଆଉ ତ୍ରିନାଥ ମାଝି, ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ହଁ, ଭଗବାନ କରନ୍ତୁ ରିଙ୍କୁର ଗୋଟେ ଭଲ ପୁଅଟେ ହଉ, ହେଲା ଭଲ ପୁଅଟେ ହଉ, ଆଠ ଆର ବର୍ଷକୁ ଆଉ ଗୋଟେ ହେଉ, ହେଲା ଭଗବାନ ତାକୁ ଭଲରେ ରଖିଥାନ୍ତୁ, ହେଲା ଏ ବର୍ଷ ପୁଅଟେ ହଉ, ଆର ବର୍ଷ ଝିଅଟେ ହଉ। ମୋର ସବୁ ଜେରସ୍ କପିର ତ ମୁହଁ ଆଣିଛି ଆଉ କ'ଣ ଏବୁ। ହଁ ଓଇ ଓଇ ଛୁଟି ବୋଉ ଭଳିଆ ମୋଟି ହେବୁନୁ, ହେଲା ହଁ ତୁ ହଡ଼ି ଯାଇଛି କେମା ଖୁସ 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 ଖା। ଆଉ ଟିକେ ହଁ ଦେଖି ଶରତ ନାୟକ। ଓକେ ଓକେ
ଆଜି ସାଙ୍ଗସାଥି ପା ସାଙ୍ଗ ହେଇଯାଇଛନ୍ତି ଲେଟ୍ କୁ ଆସିଲେ ରାଜ ଆଉ ଇଏ ସୁଭାଷିଷ ସବୁ ଫ୍ରେଣ୍ଡ ମାନେ ଆଜି ମାନେ ମୋର ସାର୍ଥକ ହେଇଗଲା ମାନେ ସପ୍ତାହ ଯାକ ଲାଗିଥିଲି ମାନେ ଖୁସି ଲାଗିଲା ମାନେ ସମସ୍ତେ ଦେଖି ଆହୁରି ବି ଫ୍ରେଣ୍ଡ ମାନେ ଆସିନାହାନ୍ତି ଖରା ହଉ କିଛି ନାହିଁ ଯେଉଁଥିରେ ଆସିଲେ ବି ଆମ ସାଙ୍ଗ ଫୋନ ଲଗେଇଲି ଯେ ଭଲ ଆସିବ ସେ କହିଛି ମାନେ ଟୁନି କ'ଣ କରିଥିଲି ସ୍କୁଲରେ ସ୍କୁଲ ଟାଇମ୍ରେ ଟିକେ କହିଦେଲୁ ଟିକେ ହଉ ମାନେ ମୁଁ ତାଙ୍କୁ କହୁଥିଲି ଯେ ତମେ ମନ୍ଦିର ହେଉଥିଲି ଯେତେବେଳେ ମୋତେ ତମେ କାନ୍ଧ ଧରିକି ଦିଆ ହବ ଏବେ ମୋତେ ମୁଁ କାନ୍ଧ ଧରିକି ସେ ଦିଆ ଏଇନା ସବୁ ଚିହ୍ନା ହବା ଆଉ ପାଣି ଆଣିଦେବି ପାଣି ପାଣି ହଉ ନାଇଁ ସେ ପାଣି ଦଉଛି ଦେଖ ତମକୁ ଖାଇଲେ ସେ ପାଣି ଦେଲାଣି ବଢିଆ ଜୋକ୍ ହେଲା ଖାଇବି ଥ୍ୟାଙ୍କ ୟୁ ଖାଇନା କାଳୁ କାଳା କାଳୁ କାହିଁ କାଳୁ ନୁହଁ କାଳୁ କାଳୁ ପନିର ଖାଇବି ମୋତେ ଖୁଆଇ ଦେବି କେମିତି ଲାଗୁଛି ଆଜି ପାମ୍ପଡ଼ ନିଅ କେମିତି ଲାଗୁଛି ମୋତେ କହୁଛି ଭଲ ଭଲ ଅଛି ଆରେ ତମେ କଣ ବେଲ ଡାଟା ଧରିଲା ବେଳେ ଗୋଟେ ଗୋଟେ ବିଞ୍ଚ ବେଳେ ଧରିଲା ବେଳେ ଧରିଛ ତତେ ପାମ୍ପଡ଼ ଭଲ ବହୁତ ମୁଁ ଜାଣିଛି ଆଉ କାନ୍ଦି ପୁଣି ଭୋଜି ଖାଇଲା ବେଳେ ଆଉ କାନ୍ଦି ପୁଣି ଟିକେ ଟିକେ ଆସିଲା ବେଳକୁ ବନ୍ଦ ହେଇଯାଉଛି ନା ୟାକୁ ଦେଖିବ ଯା ତ ମ୍ୟାଡ଼ାମ ଦେଖିବ ସେଇଆ ଏକା ଜେରସ୍ କପି ସାଙ୍ଗମାନଙ୍କୁ ଦେଖିବା ପାଇଁ ଏତେ ଝଗଡ଼ା ଆସିବୁ ନେକ୍ସଟ ଇୟର ନେକ୍ସଟ ଇୟର ବ୍ୟସ୍ତ ହନି ତୁ ଜାଣିଛୁ ସବୁ କଥା କେମିତି ଲାଗୁଛି ଆମ ଏଠିକି ଥ୍ୟାଙ୍କ ୟୁ ସୋ ମଚ୍ ଏତିକି ଭଲ ପାଇବା ସବୁବେଳେ ରଖିଥାନ୍ତି ଆମ ପ୍ରତି ଆଉ ମୁଁ ତ ସବୁବେଳେ ପିଲାବେଳେ ସାଙ୍ଗ ସେମାନେ ସବୁ ଆଉ ଆପଣ ଆଉ ଟିକେ କ୍ଲୋଜ୍ ହେଇଗଲା ଆମମାନଙ୍କ ସହିତ ଖୁସି ଲାଗୁଛି ଏଥିପାଇଁ ମୋର ଏଇଟା ଯାହା ହଉ ଖୁସି ଲାଗିଲା ଆଉ ସମସ୍ତ ସହିତ ଦେଖା ହେଲି ଆଉ ବି ଅଛନ୍ତି ସେମାନଙ୍କ ସହିତ ଦେଖା ହେବା କେମିତି ଲାଗୁଛି ପଙ୍କଜିନି ମାନିନି ଆଉ ତମ ହଜିଲା ବେଣ୍ଟା ତମ ହଜିଲା ବେଣ୍ଟକୁ ଦେଖା ହେଇକି ସିନା ହେଇଗଲେଣି ବହୁ ଦିନ ପରେ ଆମର କେତେ ବର୍ଷ ବାର ତେର ବର୍ଷ ଆମର ସବୁଠୁ ମାନେ କ୍ଷଣ ପ୍ରଭା ମାନେ କ୍ଲାସରେ ବହୁତ ମୋଟା ଥିଲା ଏବେ ଫ୍ୟାମିଲି ପତଳା ହେଇଗଲାଣି ତୁ ଝିଅ ବାହା କରିସାରିଲୁଣି ଆଚ୍ଛା ଆଚ୍ଛା ମୁଁ ଜାଣିନଥିଲି ହଉ ଖୁସି ଲାଗିଲା ସମସ୍ତେ ଦେଖା ଆପଣଙ୍କର ଚିହ୍ନା ଦେଇଛନ୍ତି ମାନେ ଆମର ଜୟନ୍ତୀ ଜୟନ୍ତୀର ହଜବ୍ୟାଣ୍ଡ ଆଉ ସେଥିପାଇଁ ଖୁସି ଲାଗିଲା ସମସ୍ତଙ୍କ ସହିତ ମୁଁ ଟିକେ ଭିଡ଼ିଓ କରିଛି ଆକ୍ଚୁଆଲି କ'ଣ କି ସାଙ୍ଗମାନଙ୍କ ସହିତ ଫ୍ରେଣ୍ଡସିପ୍ ରଖିବା ବହୁତ ବଢ଼ିଆ ଆଉ କେମିତି ଲାଗୁଛି ପୁରା ଆମ ସାଙ୍ଗମାନଙ୍କୁ ଦେଖିକି ଏମିତି ଭଲ ପାଇବା ସବୁ ବର୍ଷ ଟିକେ ଆସିବେ ଯେମିତି ଯୋଗାଯୋଗ ଟିକେ ଆଣିକି ଆସିବେ ଏତିକି ଖୁସି ଆଉ କିଛି ନାହିଁ ଜୟନ୍ତ ଟିକେ ଦେଖିଦେବ
ଆରେ ବୁଦ୍ଧିଆ, ତୁ ମ୍ୟାରେଜ କରୁଛୁ କାହିଁ ମୁଁ ଜଣେଇନୁ ତା? ଆରେ ଆରେ ସତ କଥା କହ ବୁଦ୍ଧିଆ, ମ୍ୟାଡାମ ଅଛନ୍ତି ବୋଲି ମତେ କାହିଁ କହିନୁ ତା? ମୁଁ ଆଲି ତୁ ଅନ୍ୟ ଅଛୁ ବୋଲିକି ଶୁଣୁ, ନେକ୍ସଟ ଇୟରକୁ ଯେନ୍ ଆଣିକି ଆସିବୁ, ତୁ ଆସିବୁ ଭାଉଜଙ୍କୁ ଆଣିକି ଆସିବୁ, ତା ସହିତ କଣ କହିଲୁ ପୁଣି ବେବିଟାକୁ ଆଣିକି ଆସିବୁ, ଦେଖିବା ଆଉ ଗୋଟେ ଫଟୋ, ଫାଇନାଲି ଗୋଟେ ଫଟୋ ନିଆଯିବା ଆମର ସବୁ ସାଙ୍ଗମାନଙ୍କର, ଟ୍ୱିନ୍ ଟ୍ୱିନ୍ ପିଲାମାନେ ସବୁ ଆହୁରି ଅଛନ୍ତି, ଆମେ ଆସିବେ ଆସ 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 ଆହୁରି ଅଛନ୍ତି, ଦେଖାଯିବ ଦେଖାଯିବ ଦେଖାଯିବ, ଡାକୁଛି ସମସ୍ତଙ୍କୁ ଡାକୁଛି, ବ୍ୟସ୍ତ ହନି, ବଢିଆ ଆଇଡିଆ, ହାତ ପଶିଲୁ ବାଙ୍ଗୁରୀଟା ମମତା ଆଉ ଘୁମଉଛୁ କହିଲ ହୁଣ୍ଡି ତ ସବୁ ସାଙ୍ଗମାନେ ବର୍ତ୍ତମାନ ବାହାରିଲେଣି ଯିବା ପାଇଁ, ଯେଉଁ 4 ହେଇଗଲାଣି ତ ସମସ୍ତେ ବାହାରିଲେଣି ଯିବା ପାଇଁ, ମନ ଯେତେ ଖୁସି ଥିଲେ ମଧ୍ୟ ପୁଣି ଅନ୍ତରରେ ଦୁଃଖ ଆସୁଛି ହେରି, ଏମାନଙ୍କୁ ମାନେ 365 ଦିନକୁ ଗୋଟେ ଦିନ ସାଙ୍ଗସାଥି ପାଇଁ ରଖାଯାଇଛି, ତ ସେଇ ଗୋଟେ ଦିନରେ ଏତେ ଖୁସି ଲାଗୁଥିଲା, ପୁଣି ଗଲାବେଳେ କୋହ ବି ଆସୁଥିଲା ହେରି, ହେଲେ ମୁହଁରେ ହସ ରଖିକି ସବୁ ତାଙ୍କୁ ବିଦାୟ ଦେଇଥିଲୁ, ଅଧିକ ଖାଇବୁ ବୋଲି ଇଏ କଣ ରାଜୁ, ଇଏ କଣ ଠୁଙ୍ଗାରେ ପାମ୍ପଡ଼ ଖଲିରେ ଚିକେନ, ତ ଫାଇନାଲି ଆମର ସବୁ କାମ ଶେଷ ହେଲା, ବହୁତ ମାନେ ମା ମହିଷା ଶୁଣିକି ମୁଣ୍ଡିଆ ମାରିଥିଲେ ସକାଳୁ ସକାଳୁ, ମା ଭଲରେ ଭଲରେ କାମ ହେଇଯାଉ, ଯାହା ହଉ ବହୁତ ମାନେ ମାଙ୍କ କୃପାରୁ ଦୟାରୁ ଆଉ ସବୁ ସାଙ୍ଗମାନଙ୍କର ସହଯୋଗରୁ ବହୁତ ଭଲ ଭାବରେ କାମ ଗୁଡ଼ିକ ହେଇଯାଇଛି, ମଜାମଜି ବି ଶେଷ ହେଇଗଲା, ସାଙ୍ଗସାଥି ପାଇଁ ବି ମଜାମସ୍ତି ବହୁତ ସାରା କଲୁ, ମାନେ ବହୁତ ଦିନ ପରେ ସାଙ୍ଗସାଥି ଦେଖିବି ବହୁତ ଖୁସି ଲାଗିଲା, ଆଉ ଏମାନେ ତ ସମସ୍ତେ ଆମେ ପୁରା ପ୍ରି ପ୍ଲାନିଂ ପୂର୍ବରୁ ହେଇଥିଲା, ତା'ପରେ ସବୁ ବାହାର ଗାଁ ପିଲାମାନଙ୍କୁ ଡାକିକି ଆଣିକି ଗୋଟେ ଠିକ୍ ଗ୍ୟାଦରିଂ କରିବା, ଗେଟ୍ ଟୁଗେଦର କରିବା, ଏଇଟା ଗୋଟେ ପରମ ସୌଭାଗ୍ୟ ସମସ୍ତଙ୍କ ପାଇଁ, ତ ଆଜିର ଏକ୍ସପିରିଏନ୍ସ କ'ଣ ଥିଲା ସବୁ ଆମ ସାଙ୍ଗମାନେ ସେଠି କହିବେ, ଯେଉଁମାନେ ତ ପଳେଇଲେନି ଯେତିକି ଅଛନ୍ତି ଆମ ସାଙ୍ଗସାଥି ସେମାନେ ସବୁ କହିବେ, ଆଜି କେମିତି କ'ଣ ଲାଗିଲା ଆମ ସବୁ, ଆଉ ଯେଉଁମାନେ ନ ଆସିପାରିଲେ କୌଣସି କାରଣବଶତଃ ସେମାନଙ୍କୁ ନେକ୍ସଟ ବର୍ଷ ପାଇଁ, ନେକ୍ସଟ ବର୍ଷ ପାଇଁ ଏବେଠୁ ପ୍ରିପେୟାର ରହନ୍ତୁ, ନିଶ୍ଚିତ ଆସିବେ, ଡେଟ୍ ମଧ୍ୟ ଫିକ୍ସ କରାଯାଇଛି, ଆସନ୍ତା ଗ୍ରୁପରେ ମେନ୍ସନ୍ କର, ଆମେ ଆମେ ଆଗୁଆ ଆସନ୍ତା 2024 ତ ଫାଇନାଲ ତ 80% ଫାଇନାଲ କରାଯାଇଛି ଜାନୁଆରୀ 21 ତାରିଖ, ଆଉ ଫାଇନାଲି ମୁଁ କହିଦେଉଛି ଆପଣ ଯେଉଁମାନେ ବି ଆସିଥିଲେ ଆଉ ଯେଉଁମାନେ ବି ନ ଆସିଛନ୍ତି ସେମାନେ ଆମେ ଖୁସି ବି, କାରଣ ସେମାନେ ଜଣେଇଛନ୍ତି ଏଇଟା ପ୍ରୋବ୍ଲେମ୍ ଅଛି, ମୁଁ ବି ସହମତ ତାଙ୍କ, କାରଣ ଫ୍ୟାମିଲିରେ ଘର କରି ରହିବାଟା ସମସ୍ତେ ସୁବିଧା ଅସୁବିଧା ଅଛି ମୁଁ ଜାଣିପାରିଛି, ତ ସେମାନେ ବି ବହୁତ ମିସ୍ କରିଛନ୍ତି, ଭିଡ଼ିଓ କଲ୍ ମାଧ୍ୟମରେ ସମସ୍ତ ସହିତ କଥା ହେଉଥିଲେ ଦେଖା ହେଉଥିଲେ, ମିସ୍ ବି କରୁଥିଲେ ଯେଉଁମାନେ ଆସିଥିଲେ, ଆଉ ଯେଉଁମାନଙ୍କର ହଜବ୍ୟାଣ୍ଡ ମାନେ ଭାଇ ଆମର ସାଙ୍ଗସାଥି ନୂଆ ନୂଆ ଆମର ଆସିଥିଲେ ସେମାନଙ୍କୁ ଆନ୍ତରିକ ସହିତ ବହୁତ ବହୁତ ଧନ୍ୟବାଦ, ଯାହା ଆମ ସାଙ୍ଗକୁ ଆଣିକି ଆମ ପାଖରେ ଆସିକି ପିଲାଦିନ ସାଙ୍ଗମାନଙ୍କୁ ଆଣିକି ଆମ ପାଖରେ ପହଞ୍ଚି ଦେଇଛନ୍ତି, ଆଉ ସ୍ପେଶିଆଲ ସେମାନଙ୍କୁ ବି ଆହୁରି ମାନେ ଥ୍ୟାଙ୍କ ୟୁ ଜଣାଉଛୁ, ଆଉ ଯେଉଁମାନେ ବି ଆସିଥିଲେ ଆହୁରି ବି ସେମାନେ ବି ଟ୍ରାଏ କରନ୍ତୁ ସବୁ ସାଙ୍ଗମାନଙ୍କୁ ନେକ୍ସଟ ଇୟରକୁ ପୁଣି ଆହୁରି ଗୋଟେ ବଡ଼ ଗେଟ୍ ଟୁଗେଦର ହଉ, ଭଲ ପାର୍ଟିଟେ ହଉ, ଏଇଟା ଗୋଟେ ମୁଁ ଚାହୁଁଛି, ଆଉ ବେଶୀ କରି ମୁଁ ହାର୍ଟଲି ଏବଂ ମୋ 2006 ମସିହାର ସମସ୍ତ ବନ୍ଧୁମାନଙ୍କୁ ଆଉ ବେଶୀ କରି ନାଇଁ ମୋ ପାଇଁ ସମସ୍ତଙ୍କର ସହାନୁଭୂତିରେ ଏସବୁ ଚାଲିଛି, ଖାଲି ମୁଁ ନୁହଁ, ମୁଁ କାରଣ କହିଲି ବା ମୁଁ କହିଛି ସେତିକି ନାହିଁ, ଯେତିକି ବାଟ ଯଦି ଆଗକୁ ଯାଇପାରିବି ଆପଣମାନଙ୍କର ଭଲ ପାଇବା, ଆଉ ମୋ ସାଙ୍ଗସାଥିମାନଙ୍କ ସପୋର୍ଟ, ଏମାନଙ୍କ ସପୋର୍ଟ ଯେକୌଣସି ମୁହୂର୍ତ୍ତରେ ଯଦି ମୋତେ ଖୋଜିବି ରାତି
ବ୍ୟକ୍ତିଗତ ଯଦି କ'ଣ ବିପଦ ପଡ଼ିଥିବ ମୋ ସାଙ୍ଗମାନେ ସମସ୍ତେ ତା ସ୍ପେଶାଲ ଇଏ ବି ଆସିକି ପହଞ୍ଚି ଯାଉଛି। ଏଇଟା ସବୁଠୁ ବହୁତ ବଡ଼ କଥା, ସାଙ୍ଗମାନେ ଯେତେବେଳେ ସୁଖବେଳେ ସାଙ୍ଗ ଦୁଃଖବେଳେ ସାଙ୍ଗ ସିଏ ହେଉଛି ପ୍ରକୃତ ସାଙ୍ଗ। ତେଣୁ ଆଜିର ବ୍ଲକ୍ ମୁଁ ବେଶୀ ରଖୁନି, ମୋ ସାଙ୍ଗମାନଙ୍କୁ ବହୁତ ସାରା ଧନ୍ୟବାଦ ଦେଉଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ମନରେ ଦୁଃଖ ରହୁଛି ବି ଦେଖିଲି ଆଖି ବି ଛଳ ଛଳ ହେଇଯାଇଥିଲା, ପୁଣି ଗଲାବେଳକୁ ମୋତେ ବି ଏମିତି ଟିକେ ଦୁଃଖ ମୋତେ ଲାଗିଲା। ତଥାପି ମୋ ସାଙ୍ଗସାଥୀ କେବେ ଭୁଲିବିନି, ଗ୍ରୁପ୍ ତ କରିଛି ସବୁବେଳେ କଥାବାର୍ତ୍ତା ହେବି, ତାଙ୍କ ସହିତ ସବୁ ସେୟାର କରିବି। ଆଉ ତ ମୋର ଶେଷ କଥା ମୁଁ ନିଶ୍ଚୟ କହିବି ଯେ ନେକ୍ସଟ ଇୟର ପାଇଁ ସବୁ ସାଙ୍ଗ, ସବୁ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସବୁ ସାଙ୍ଗମାନେ ଆସିବା ପାଇଁ ପ୍ଲିଜ ସମସ୍ତେ ଆସିବେ ନିଶ୍ଚିନ୍ତ। ଏପଟେ ଯେମିତି ଭଲ ପାଇବା ଦେଖି ଆସିଲେ ଆର ବର୍ଷ ନେଇ ଆସିବେ। ରହୁଛି, ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆମ ବ୍ଲଗ୍କୁ ଦେଖୁଛନ୍ତି ସିଓର ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍, ବାଏ ବାଏ।